କଟକ ସଦର ଥାନା ଫୁଲନଖରା ଶାସଳ ଅଭିରାମ ପରମହଂସ ବିଦ୍ୟାପୀଠରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଶିବିରରେ ଚକ୍ଷୁ, ଦନ୍ତ, ମଧୁମେହ, ମେଡିସିନ, ଅର୍ଥୋପେଡିକ ଆଦି 10ଟି ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଥିଲେ। 360 ଜଣ ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।